ଏଇଟା ପାଣି ହେଇଯାଇଛି। ଏଇଟା ହେଉଛି ଏଇଟା ରାସ୍ତା ହବ। ହେଲା ଯିବା ମନ୍ଦିର ବୁଲିକି ଆସିବା। ଦେଖିବା କ'ଣ କ'ଣ ସବୁ ଡିଜାଇନ୍ ହେଇଛି, ଭଲ ଲାଗୁଛି କି ନାହିଁ। ଏଇ ହେଉଛି ମନ୍ଦିର, କେମିତି ଲାଗୁଛି। ଏଇ ତା ପାଖରେ ଫୁଲ ବଗିଚା ହେଇଛି। ମନ୍ଦିରଟେ ଯିବା ଦେଖିବା ଡିଜାଇନ୍ କୋଉଭଳିଆ କାମ ହେଇଛି। କଲରଟା ଦେନି କୋଉଭଳିଆ ଦେଖାହବ। ହଁ ଏଇଟା କଲର ଦେଖେ ଭିତରଟା ଦେଖିବା କୋଉଭଳିଆ ଡିଜାଇନ୍ କୋଉଭଳିଆ ମଡେଲ ହେଇଛି। ହଁ ଚାଲନ୍ତୁ ଉପରକୁ ଯିବା, ଚାଲ ଦେଖିବା ଚାଲ। ଠାକୁର ଘର ବସିକି ବହୁତ ସୁନ୍ଦର ଦେଖାଯିବେ। କଲରଟା ବହୁତ ସୁନ୍ଦର ଲାଗୁଛି। ଗୋଟେ କଲେଜ କରିବେ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଲୋକଟେ ଦେଖିବେ ମାଆର ମନ ଶାନ୍ତି ହେଇଯିବ। ଚାଲ ଆମେ ବାହାର ଦେଖିବା। ଏ ଡିଜାଇନଟା ଦେଖନ୍ତୁ କେମିତି ହେଇଛି। ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଲାଗିବ। ଆଉ ଆପଣମାନେ ଆସନ୍ତୁ ବୁଲିକି ଯାଆନ୍ତୁ। ଆମ ଏସବୁ ଅଳିଆ ହେଇକି ପଡ଼ିଛି, କାମ ହେଇନି କରି ପଡ଼ିଛି ଏମିତି ଆଉ। ରାସ୍ତା ବହୁତ ଖରାପ ହେଇଯାଇଛି ବାଦଲ ଯୋଗି। ଅଳିଆ ମଳିଆ ହେଇକି ପଡ଼ିଛି, ସାଇଜ୍ କରିବାକୁ ପଡ଼ିବ। ଇଏ ହେଇଯିବ। ଏବେ ଦେଖ ବିଲରୁ ବାରି ଧରିଛି। ଆମର ନୂଆ ଟ୍ୟୁବଲ୍ ହେଇଛି ମନ୍ଦିର ପାଖରେ। ଏଇ ବୋତଲ ପତ୍ର ହେଇନା ସେଠି ଚଳିବ। ଟିଭି କଲର ଦିଆହବ, ଭଲ ଲାଗିବ। ଏଠି ଟିଭି କ'ଣ ବସି କ'ଣ ବାଜା ବଜାଉଛି। ଏ ସିଆଡେ ଠାକୁର ପୂଜା ଚାଲିଛି। ବହୁତ ସୁନ୍ଦର ଦେଖାଯାଉଛି। ଏ ଫୁଲ କୋଉଠି ମିଳିବ ନାହିଁ। ଏ ଫୁଲ ଛାଡ଼ିଦେଲେ ଫୁଲ କୋଉଠି ମିଳିବନି। ମନ୍ଦିର ହେଇନଥିଲା, ଫୁଲ ଗଛ ହେଲାଣି। ଆଉ ଜାଗାଟା ପାର୍କ ହେଇଗଲେ ଏସବୁ ସଫା ହେଇଯିବ। ସଫା ହେଇଗଲେ ଫୁଲ ଗଛ ବହୁତ ଭଲ ଲାଗିବ। ମନ୍ଦିର ସାମ୍ନା ମନ୍ଦିର ସାଇଡ଼ରେ ଅଛି। ମନ୍ଦିର ସାମ୍ନାରେ ବି ପାର୍କ ହବ। ଟିକେ ତଳଟା ଟିକେ ବୁଲି ଆସିବା। ଆଉ ଏଇଟା ସବୁ ଘାସ ଫାସ ପଡ଼ିଛି, ଚାରିଦିନ ଆହୁରି ଭଲ ଯିବ। ଏଇଟା ଭାରି ଭାରି ଉଠିଯିବ। ଯୋଉଠି ଅଳିଆ ମଳିଆ ପଡ଼ିଛି ସବୁ ସଫା ହବ। ହଁ ଏଇ ଜାଗାରେ ଆମର ଇଟା ପଡ଼େ। ହଁ ନଈ ପାଣି ଆସିନି, ଏଇଟା ଆମର ସବୁ ବୁଡ଼ିଯାଏ। ଗୋଡ଼ା ତ ପାଏନି। ନୂଆ ଟ୍ୟୁବଲ୍ ଦେଖିବା କୋଉଭଳିଆ ପାଣି ବାହାରୁଛି। ଆମର ଏଠି ଠାକୁର ପାଖରେ ନୂଆ ଟ୍ୟୁବଲ୍ ହେଇଛି। ପାଣି କୋଉଭଳିଆ ବାହାରୁଛି ଦେଖିବା। ପାଣି ମିଶା କଥା ଦେଖିବା। ଟ୍ୟୁବଲ୍ ମାଟି ମାରି ଗୋଡ଼ି ଟେକୁଛି। ଭଲ ଟ୍ୟୁବଲ୍ ପାଣି ବାହାରୁଛି। ଭଲ ପାଣି ବାହାରୁଛି, ଭଲ ମିଠା ଲାଗୁଛି ପାଣିଟା। ଲୋକ କହୁଛନ୍ତି ଠାକୁରଙ୍କ ସ୍ଥାନ ଭଲ ମିଠା ପାଣି, ଭଲ ପାଣିଟା। ନଈ ପାଣି ଆସିଥିଲା, ତଳଟା ବୁଡ଼ି ଯାଇଥିଲା। ଏଠି ଅଳିଆ ମଳିଆ ହେଇକି ଘରଟା କୋଉଭଳିଆ କ'ଣ ହେଇଛି, କୋଉଠି କ'ଣ ଫାଟିଛି ଲୋକ ସବୁ କମ୍ପ୍ଲେନ୍ କରୁଛନ୍ତି। ଏଇ ଜାଗା ସବୁ ଫାଟି ଯାଇଛି। ହଁ ଏଇ ଜାଗା ସବୁ ମିସ୍ତ୍ରୀ ମାନେ କାମ କରୁଛନ୍ତି, ପାରୁନାହାନ୍ତି। ଖାଲି ଲୋଭର ଧରି ଦଉଛନ୍ତି ପଇସା ପାଇଁ। ପଇସା ପାଉନାହାନ୍ତି, ଲେବର ଦଉନାହାନ୍ତି। ପାଣି ଆସିକି ଜାଗା ସବୁ ଫାଟି ଯାଇଛି। ଆଉ ଏଇ ସବୁ କାମ ଏଇନା ସବୁ ଭଲ ଲାଗିବ। ଏଠି ବାଉଁଶ ଫାଉଁଶ ଅଳିଆ ମଳିଆ ହେଇକି ପଡ଼ିଛି, ସାପ ବେଙ୍ଗ ପଶିଥିବେ। ଏଠି ଆମର ଫ୍ୟାନ୍ ଲାଗିବ, ଘଣ୍ଟା ଲାଗିବ। ଠାକୁରଙ୍କ ସାମାନ ସବୁ ଏ ତଳେ ରହିବ। ଠାକୁର ଉପର ମହଲାରେ ରହିବେ। ସୁଇଚଟା ଖରାପ ଅଛି। ଭଲ ଲାଇଟ୍ ଚାଲିଛି ରାତିରେ ଦିଶିବ ଭଲ। ଆଉ ଗୋଟେ ଟ୍ରିପ୍ ବାଲି ବଞ୍ଚିଛି। ଲାଗୁଛି ଏ ବର୍ଷ କାମ ହେଇଯିବ। ଜାଗା ସବୁ ପାର୍କ ହବ। ସେଠି କହୁନୁ ଆମ କହିଲେ ଶୁଭିବନି। ତୁ କହ। ଏଇଟା ଢଳେଇ ପଳେଇନି, ବହୁତ ସୁନ୍ଦର ଦେଖାଯିବ। ଗଛ ପତ୍ର ଲାଗିଯିବ। ଆଉ କେହି ଇଏ ହେବନି। ଆଉ ଇଟା ପଡ଼ିବ ନାହିଁ।
ତାପରେ ଗୋରୁ ମୁରୁଆ ବାନ୍ଧୁଛନ୍ତି ଏଇଟା ଅଳିଆ ମଳିଆ କରୁଛନ୍ତି ଆଉ ଏଇଟା କମ୍ପ୍ଲେନ୍ ପତାକା ଲାଗିନି ମନ୍ଦିରରେ ଖତ ପତାକା ଲାଗିନି କଲର ଦିଆହେଲେ ବହୁତ ସୁନ୍ଦର ଲାଗିବ ଆପଣମାନେ ଯାଜପୁର ସରସଦାକୁ ଆସନ୍ତୁ ହାୱା ପବନ ଖାଇବା ଠାକୁରଙ୍କ ସ୍ଥାନ ପ୍ରାୟତଃ ଭଲସେ ହେଇନାହିଁ ଡିଜାଇନ୍ ହବା ମାର୍ବଲ ପଡ଼ିବ ବି ମାର୍ବୁଲ ପଡ଼ିବ ପୁରା ଅଳିଆ ମଳିଆ ପଡ଼ିଛି ସଜାଡ଼ି ଦେବୁ यहाँ पर तेरे भाई हमारा बसचंती जसपुर सरसदाକୁ ଆସନ୍ତୁ ଏ ମନ୍ଦିର ଦେଖିବା ମନ୍ଦିର ହେଇସାରିଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କଲର କାମ ସରିଗଲେ ଏ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଆମର ଯାଜପୁର ସରସଦା